ମାଗୁଛି ମାଗୋ ଘେନ ତୋ ସଚିତେ ସୁଲକ୍ଷଣୀ ହୁଅ ବୋଲି ଆଜ୍ଞା ଦିଅ ମତେ ବୃନ୍ଦାବତୀ ଗୋ ଯେଣୁ ଅଟୁ କୃଷ୍ଣ ପ୍ରିୟବତୀ ଗୋ କୃଷ୍ଣଙ୍କର ଗଳାହାର ଅଟୁ ମାଗୋ ତୁନି ତେଣୁ ଗଳାରେ ବହିଲେ ତୋତେ ଭାବ ଗ୍ରାହୀ ବୃନ୍ଦାବତୀ ଗୋ ଯେଣୁ ଅଟୁ କୃଷ୍ଣ ପ୍ରିୟବତୀ ଗୋ ଗୋଟିଏ ତୁଳସୀ ଯଧେ କୃଷ୍ଣ ଶିରେ ଦେବ କୋଟି ଧନ ଫଳ ତାକୁ ପ୍ରାପ୍ତ ହୋଇବ ଏହା ସତ୍ୟ ଅଣ୍ଟେ ହୁଏ ସ୍ୱର୍ଗ ପରାପତ ଜୀବନ ଯିବାର ବେଳେ ତୁଳସୀର ଦଳ ସକୁଟୁମ୍ବ ମିଶି ତୁଣ୍ଡେ ଢାଳି